ନମସ୍କାର। ଆଜି ଆମେ ଜାଣିବା ଓଡ଼ିଶାର ପର୍ବପର୍ବାଣି। ଯେମିତିକି ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବପର୍ବାଣି ରହିଅଛି। ଆଜି ଆମେ ଜାଣିବା ଓଡ଼ିଶାରେ 12 ମାସରେ 42 ଗୋଟି ପର୍ବପର୍ବାଣି। ତା ମଧ୍ୟରୁ ବୈଶାଖ ମାସରେ ଚନ୍ଦନ ଯାତ୍ରା, ପଣା ସଂକ୍ରାନ୍ତି, ନୃସିଂହ ଜନ୍ମ, ଅକ୍ଷୟ ତୃତୀୟା। ଜ୍ୟେଷ୍ଠ ମାସରେ ଶୀତଳ ଷଷ୍ଠୀ, ସାବିତ୍ରୀ ବ୍ରତ, ରଜ ପର୍ବ, ଦେବସ୍ନାନ ପୂର୍ଣ୍ଣିମା। ଆଷାଢ଼ ମାସରେ ରଥଯାତ୍ରା, ବାହୁଡ଼ା ଯାତ୍ରା, ଚିତାଲାଗି ଅମାବାସ୍ୟା। ଶ୍ରାବଣ ମାସରେ ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା, ଜନ୍ମାଷ୍ଟମୀ, ସୁନିଆ, ନୂଆଖାଇ, ଗଣେଶ ପୂଜା। ଆଶ୍ୱିନ ମାସରେ ଦଶହରା, କୁମାର ପୂର୍ଣ୍ଣିମା, ବିଶ୍ୱକର୍ମା ପୂଜା, ମହାଳୟା। କାର୍ତ୍ତିକ ମାସରେ କାଳୀ ପୂଜା, ଦୀପାବଳି, ଅଁଳା ନବମୀ, ରାସ ପୂର୍ଣ୍ଣିମା, ଗିରି ଗୋବର୍ଦ୍ଧନ ପୂଜା। ମାର୍ଗଶିର ମାସରେ ପ୍ରଥମାଷ୍ଟମୀ, ଲକ୍ଷ୍ମୀ ପୂଜା କିମ୍ବା ମାଣବସା ଗୁରୁବାର। ପୌଷ ମାସରେ ବାଟ ଓଷା, ଧନୁ ସଂକ୍ରାନ୍ତି, ଶାମ୍ବ ଦଶମୀ, ବଉଳ ଅମାବାସ୍ୟା। ମାଘ ମାସରେ ସରସ୍ୱତୀ ପୂଜା, ମାଘ ସପ୍ତମୀ, ମକର ସଂକ୍ରାନ୍ତି, ଜରନ୍ଦା ମେଳା। ଫଲ୍ଗୁନ ମାସରେ ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା। ଚୈତ୍ର ମାସରେ ଶ୍ରୀରାମ ନବମୀ, ଅଶୋକାଷ୍ଟମୀ, ଚୈତି ପୁନେଇ। ନମସ୍କାର।